ବର୍ତ୍ତମାନ ରାତି ପାଖାପାଖି 12ଟା ବାଜିଗଲାଣି ଆଉ ଗୋଟେ ଥଣ୍ଡା ପବନ ପ୍ରବଳ ହେଲା ଆଉ ଲାଇନ୍ ବି କଟିଯାଇଛି କରେଣ୍ଟ ନାହିଁ ଏଇଟା ଆମର ଇନଭର୍ଟରରେ ଚାଲିଛି ଝରକା ପାଖରେ ଝିଅ କରେଣ୍ଟ ଆମର ଦେଖିବା ପାଇଁ ଭାରି ବ୍ୟସ୍ତ ହେଉଛି ଝିଅ କ'ଣ ପବନ ହେଉଛି କ'ଣ ହେଉଛି କହିଦେବ ଟି ପବନ ଆଉ କ'ଣ ପ୍ରବଳ ପବନ ବର୍ଷା 15-20 ଏତେ ବର୍ଷାରେ ଆମ ଝିଅ ଶୋଉନି ଲାଇଟ୍ ହେଇଗଲା ଲାଇଟ୍ ବିଜୁଳି ବିଜୁଳିରେ ଲାଇଟ୍ ହେଇଯାଉଛି ତେଣୁ ଏବେ ଚାଲ ଶୋଇପଡ଼ିବା ଝରକା ଦେଇଦେବା ଶୋଇପଡ଼ିବା ହେଲା ଶୋଇବ ନା ପବନ ଦେଖିବ ଆଉ ପବନ ଦେଖନି ଲେଟ୍ ନାଇଟ୍ ହେଲାଣି ହେଲା ଚାଲ ଶୋଇବା